ମାର୍ଚ୍ଚ ପହିଲା ତଥା ଏକ ତାରିଖରୁ ସାରା ଦେଶରେ ପାଖାପାଖି ବନ୍ଦ ହୋଇପାରେ ଅଧାରୁ ଅଧିକ ଏଟିଏମ୍, ଆଉ ଏହି ଦାବି କରିଛି ସାରା ଦେଶର ସମସ୍ତ ବ୍ୟାଙ୍କ ଏବଂ ହ୍ୱାଇଟ୍ କେବୁଲ୍ ଏଟିଏମ୍କୁ ସଞ୍ଚାଳିତ କରୁଥିବା ସଂସ୍ଥା CATMI। ଏଭଳି ପରିସ୍ଥିତିରୁ ବାହାରିବା ପାଇଁ ଉଭୟ ସଞ୍ଚାରକ ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କ ଏଟିଏମ୍ ଜରିଆରେ ଆର୍ଥିକ କାରବାର ଉପରେ ଲାଗୁଥିବା ଶୁଳ୍କଗୁଡ଼ିକ ବୃଦ୍ଧି କରିବାକୁ ମଧ୍ୟ ପରାମର୍ଶ ଦେଇଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋସି, ଆପଣ ଦେଖୁଛନ୍ତି ବିଏଲଟ୍ରିକ୍ ଷ୍ଟୋରି। ତ ଫ୍ରେଣ୍ଡ, ଆଜିକା ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି, ଯେମିତିକି ଆପଣ ଥମ୍ନେଲ୍ ଦେଖିଲେ ମୁଁ ଟାଇଟେଲ୍ରେ ମଧ୍ୟ ଲେଖା ହେଇଛି କି ପୁଣି ଥରେ 2019 ଆପଣମାନଙ୍କୁ ସମ୍ମୁଖୀନ କରିବାକୁ ପଡ଼ିପାରେ ବା ଆମ ଦେଶରେ ନୋଟବନ୍ଦୀର ସମସ୍ୟା ଦେଖାଦେଇପାରେ। ନୋଟବନ୍ଦୀର ସମସ୍ୟା ଦେଖାଦେଇପାରେ ଏହାର ଅର୍ଥ ଇଏ ନୁହେଁ ଯେ ସରକାରଙ୍କ ତରଫରୁ ଘୋଷଣା କରାଯିବ କି ନୋଟବନ୍ଦୀ ହେଇଛି ବା ନୂଆ ନୋଟ୍ ଆସିବ, ସେମିତି କିଛି ନାହିଁ। କିନ୍ତୁ ନୋଟବନ୍ଦୀ ହେବ ଅର୍ଥ ଆପଣଙ୍କୁ ପଇସା ମିଳିବାରେ ଅସୁବିଧା ହୋଇପାରେ। ତ ଯଦି ଫ୍ରେଣ୍ଡ ଆପଣ ପଇସା ନେଣଦେନ କରୁଛନ୍ତି, ନିହାତି ଭାବେ ଆପଣଙ୍କର ପଇସା ମଧ୍ୟ ଆବଶ୍ୟକ ଥିବ। ତ ଜାଣି ନିଅନ୍ତୁ ଏଇ ଭିଡ଼ିଓରେ କି କେବେଠୁ କେବେ ପର୍ଯ୍ୟନ୍ତ ପଇସା ମିଳିବ ନାହିଁ ଏଟିଏମ୍ରେ ଏବଂ ଏହାର କାରଣ କ'ଣ। ତ ଡେରି ନ କରି ଚାଲନ୍ତୁ ଫ୍ରେଣ୍ଡ ଭିଡ଼ିଓଟି ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଫୋର୍ଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ସର୍ବପ୍ରଥମେ ହେଉଛି ଏଟିଏମ୍ ବନ୍ଦ ହୋଇଯିବା ଦ୍ୱାରା କାହିଁକି ବନ୍ଦ ହୋଇଯିବ ନିଯୁକ୍ତି, ଆସନ୍ତୁ ଜାଣିନେବା। CATMIର ନିର୍ଦ୍ଦେଶକ ହିମାଂଶୁ ପୂଜାରା ଜାତୀୟ ଗଣମାଧ୍ୟମ ଦେଇଥିବା ସୂଚନା ମୁତାବକ ଏଟିଏମ୍ ବନ୍ଦ ହେବା ଦ୍ୱାରା ହଜାର ହଜାର ଲୋକଙ୍କ ଚାକିରି ଚାଲିଯିବ। ଏଥିସହିତ ହିଁ ସରକାରଙ୍କ ବଜେଟ୍ ଅଧିବେଶନ ଉପସ୍ଥାପନ କରିବାର ଉଦ୍ଦେଶ୍ୟକୁ ବି ପ୍ରଭାବିତ କରିବ। ଏଟିଏମ୍ ସେବା ପ୍ରଦାନ କରୁଥିବା କମ୍ପାନୀଗୁଡ଼ିକୁ March 2019 ସୁଦ୍ଧା ପାଖାପାଖି 1.13 ଲକ୍ଷ ଏଟିଏମ୍ ବନ୍ଦ କରିବାକୁ ପଡ଼ିପାରେ। ଏଥିରେ 1 ଲକ୍ଷ ଅଫ୍ସାଇଟ୍ ଏଟିଏମ୍ ଏବଂ 15,000 ହ୍ୱାଇଟ୍ କେବୁଲ୍ ଏଟିଏମ୍ ସାମିଲ ରହିଛି। ତେବେ ପୁଣି ଥରେ ସୃଷ୍ଟି ହୋଇପାରେ ବିମୁଦ୍ରାକରଣ ଭଳି ପରିସ୍ଥିତି, ଆସନ୍ତୁ ଜାଣିନେବା ଏହାର ମୁଖ୍ୟ କାରଣ କ'ଣ। CATMI ତରଫରୁ କୁହାଯାଇଛି କି ଏଟିଏମ୍ କମ୍ପାନୀଗୁଡ଼ିକ ଧୀରେ ଧୀରେ ଏହି ସଂଖ୍ୟାରେ ହ୍ରାସ ତ ଆଣିବାକୁ ଚେଷ୍ଟା କରୁଛନ୍ତି, କାହିଁକିନା ଏହାଦ୍ୱାରା ଅନେକ କ୍ଷତି କରିବାକୁ ପଡ଼ୁଛି। ବର୍ତ୍ତମାନ ଛୋଟ ଛୋଟ ସହରଗୁଡ଼ିକରେ ଏଟିଏମ୍ ବନ୍ଦ କରାଯାଉଛି। ଏଭଳି ପରିସ୍ଥିତି ଏଟିଏମ୍ ବନ୍ଦ ହେବା ଦ୍ୱାରା ଏହିସବୁ ସହରମାନଙ୍କରେ ନୋଟବନ୍ଦୀ ଭଳି ପରିସ୍ଥିତି ଉପୁଜିପାରେ। ସେହିପରି ଏହାଦ୍ୱାରା ସବୁଠୁ ବେଶୀ କ୍ଷତି ହ୍ୱାଇଟ୍ ଲେବୁଲ୍ ଏଟିଏମ୍ ଅପରେଟରଙ୍କୁ ହୋଇଥାଏ। ଏଥିପାଇଁ ଏଟିଏମ୍ ଇଣ୍ଟରଚେକିଂ ହିଁ ଏହାର ଏକମାତ୍ର ସମାଧାନ। ଯଦି ବ୍ୟାଙ୍କଗୁଡ଼ିକର କ୍ଷତିକୁ ଭରଣ କରିନପାରନ୍ତି ତେବେ ଏହା ନିଶ୍ଚୟ ଏକ ବଡ଼ ସମସ୍ୟାରେ ପରିଣତ ହୋଇପାରେ, ଯେଉଁ କାରଣରୁ ଅଧିକାଂଶ ଏଟିଏମ୍ ବନ୍ଦ ହୋଇଯିବ। ପୂଜାରା କହିଛନ୍ତି କି ଏଟିଏମ୍ରେ ଅଧିକ କାରବାରରୁ 15 ଟଙ୍କାରୁ 18 ଟଙ୍କା କରିବାକୁ ପ୍ରସ୍ତାବ କରାଯାଇଛି। ଏହା ଛଡ଼ା 5 ଥରରୁ ଅଧିକ ଟ୍ରାନଜାକ୍ସନ୍ କରିବା ଉପରେ କଟୁଥିବା ଶୁଳ୍କକୁ ବୃଦ୍ଧି କରାଯାଇ 25 ଟଙ୍କା କରିଥିବା ପ୍ରସ୍ତାବ ମଧ୍ୟ ଦିଆଯାଇଛି। ତେବେ ଅଧିକାଂଶ ଉପଭୋକ୍ତାଙ୍କ ମାସିକ ଖର୍ଚ୍ଚ ପାଇଁ 5ଟି ନିଃଶୁଳ୍କ ମାସିକ ଏଟିଏମ୍ ନେଣଦେଣ ପର୍ଯ୍ୟନ୍ତ ରୂପାନ୍ତର ଅଧିକ। ପୂଜାରା କହିଛନ୍ତି କି ସରକାର ଗ୍ରାମୀଣ ଏଟିଏମ୍ ଆର୍ଥିକ ସବସିଡ଼ି ପ୍ରଦାନ କରନ୍ତୁ, ଯାହାଦ୍ୱାରା କମ୍ ରାଜସ୍ୱ ଏବଂ ଆର୍ଥିକ କ୍ଷତିର ଭରଣା କରାଯାଇପାରିବ। ଆମେ ସବସିଡ଼ିକୁ ଗୋଟିଏ ଛୋଟ ଉପାୟରେ ଦେଖିଥାଉ, ଯାହାଦ୍ୱାରା ଏହା ସୁନିଶ୍ଚିତ ହୋଇପାରିବ କି ଏଟିଏମ୍ ଡିପ୍ଲାୟର୍ ସେବା ଜାରି ରଖନ୍ତୁ ଏବଂ ଗ୍ରାମୀଣ ଭାରତରେ ନୂଆ ଏଟିଏମ୍ ସ୍ଥାପିତ କରାଯାଉ। ଆଶା କରୁଛି ଫ୍ରେଣ୍ଡ ଆପଣମାନଙ୍କୁ ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ଭାବେ ସୂଚିତ ହୋଇପାରିଥିବେ ଯେ ଯେଉଁ ଏଟିଏମ୍ କ୍ରିଏଟ୍ କରୁଥିବା ଯେଉଁ କମ୍ପାନୀ ଅଛି, ଆମେ କେବଳ ଜାଣିଥାଉ ଯେ ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍, ଆକ୍ସିସ୍ ବ୍ୟାଙ୍କ ଏଟିଏମ୍, କିନ୍ତୁ ତା'ର ଗୋଟେ କମ୍ପାନୀ ମଧ୍ୟ ଥାଏ ଯାହାକି ଆମର ହେଉଛି CATMI, ଯିଏକି କନଫେଡ଼େରେସନ୍ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି। ତ ସିଏ ଏଟିଏମ୍ କ୍ରିଏଟ୍ କରିଥାଏ। ତା'ର କହିବା କଥା କି ସରକାରଙ୍କ ତରଫରୁ ଯେଉଁ ସବସିଡ଼ି ବା କିଛି ଥାଏ ତାଙ୍କର, ଆପଣ ଯଦି ମିନିମମ୍ ଟ୍ରାନଜାକ୍ସନ୍ କରୁଛନ୍ତି ସେଇଟା କିଛି କମ୍ କରି ଦିଆଯାଇଛି, ଯାହାଫଳରେ କି ସେମାନେ ଗ୍ରାମୀଣ ଅଞ୍ଚଳ ଏବଂ ସହରାଞ୍ଚଳରେ ଏଟିଏମ୍ ଗୁଡ଼ିକ ବନ୍ଦ କରିବେ, ଯାହାଫଳରେ କି ଲୋକମାନେ ସହଜରେ ଏଟିଏମ୍ରୁ ପଇସା କାଢ଼ୁଛନ୍ତି ସେଇଟା ବହୁତ ମାତ୍ରାରେ କମ୍ ହୋଇଯିବ ଏବଂ ଲୋକ ବ୍ୟାଙ୍କରେ ଲାଇନ୍ ଲାଗିବେ, ନିହାତି ଭାବେ ପଇସା ଯାହାର ଆବଶ୍ୟକ ଥିବ। ତ ବ୍ୟାଙ୍କରେ ଯଦି ଅଧିକ ଲୋକ ହେଉଛନ୍ତି, ଯେମିତିକି ନୋଟବନ୍ଦୀ ହୋଇଥିଲା ସେତେବେଳେ ବ୍ୟାଙ୍କରେ ଲୋକ ଲମ୍ବା ଲମ୍ବା ଲାଇନ୍ ଲାଗିଥିଲେ, ତ ଏହାର ମୁଖ୍ୟ କାରଣ ଏଇଥିପାଇଁ ହିଁ ମୁଁ ଦେଇଥିଲି ଯେ ପୁଣି ଥରେ ନୋଟବନ୍ଦୀ ଦେଖାଦେଇପାରେ, କାହିଁକିନା ଲୋକ ବ୍ୟାଙ୍କରେ ଲମ୍ବା ଲାଇନ୍ ଲାଗିବେ, ବହୁତ ଭିଡ଼ ହେବ, ବହୁତ ସମସ୍ୟାର ସମ୍ମୁଖୀନ ବି ମଧ୍ୟ ହେବାକୁ ପଡ଼ିବ। ତ ଏଇଟା ମାର୍ଚ୍ଚ ମାସରୁ ହିଁ ଏଟିଏମ୍ ଗୁଡ଼ିକ ବନ୍ଦ କରିଦିଆଯିବ ବୋଲି ସୂଚନା ଆସିଛି। ତ ଆଶା କରୁଛି ଫ୍ରେଣ୍ଡ ଆପଣମାନେ ଭିଡ଼ିଓଟି ଦେଖିକି ଜାଣିପାରିଥିବେ। ଦେଖା ଫ୍ରେଣ୍ଡ ଗୋଟେ ଏଇଟା ଫ୍ରେଣ୍ଡ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ଥ୍ୟାଙ୍କ ୟୁ ଫ୍ରେଣ୍ଡ, ଥ୍ୟାଙ୍କସ୍ ଫର୍ ୱାଚିଂ ମାଇ ଭିଡ଼ିଓ।